ଜୟ ଜଗନ୍ନାଥ। ସମସ୍ତ ଗୁରୁଜୀ ଓ ଗୁରୁମାଙ୍କୁ ମୋର ପ୍ରଣାମ। ମୋର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆଜି ଆମେ ଫୋର୍ଥ PTM ବୈଠକର ରିଜଲ୍ୟୁସନ୍ ଲେଖିବା। ଚାଲନ୍ତୁ, ଆମେ ଏଇଭଳି ଭାବରେ ଲେଖିବା। ପ୍ରଥମେ ଲେଖିବା, ଅଭିଭାବକ ଓ ଶିକ୍ଷକ ଶିକ୍ଷୟିତ୍ରୀ ବୈଠକ, ଶିକ୍ଷାବର୍ଷ 2024-25, ଅଧିବେଶନ ନମ୍ବର ଆପଣମାନେ ଲେଖିବେ। ବିଦ୍ୟାଳୟର ନାମ ଆପଣ ଲେଖିବେ। ତା 11/1/2025, ଶନିବାର, ସମୟ ଦିବା 9 ଘଟିକା। ଅଦ୍ୟ ତା 11/1/2025 ତାରିଖ ଶନିବାର ଦିନ ଦିବା 9 ଘଟିକା ସମୟରେ ଆମ୍ଭ, ଆପଣମାନେ ବିଦ୍ୟାଳୟର ନାମ ଲେଖିବେ, ବିଦ୍ୟାଳୟରେ ଅଭିଭାବକ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ପ୍ରଧାନ ଶିକ୍ଷୟିତ୍ରୀଙ୍କ ଆହ୍ୱାନ କ୍ରମେ ଆୟୋଜିତ ଉକ୍ତ ବୈଠକରେ ବିଦ୍ୟାଳୟ ପରିଚାଳନା କମିଟିର ସ୍ଥାୟୀ ସଭାପତି, ଆପଣ ତାଙ୍କ ନାମ ଲେଖିନେବେ, ଅଧ୍ୟକ୍ଷତା କରିଥିଲେ। ଉଲ୍ଲେଖ ଥାଉ କି ଓଡ଼ିଶା ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣଙ୍କ ପତ୍ର ସଂଖ୍ୟା 134 ତା 2/1/2025 ଅନୁଯାୟୀ ଚଳିତ ଶିକ୍ଷାବର୍ଷ 2024-25ର ଚତୁର୍ଥ ଅଭିଭାବକ ଶିକ୍ଷକ ଶିକ୍ଷୟିତ୍ରୀ ତଥା ବିଦ୍ୟାଳୟ ପରିଚାଳନା କମିଟି ବୈଠକ ଅଦ୍ୟ ତା ଅଦ୍ୟ ଅର୍ଥାତ ତା 11/1/2025 ତାରିଖରେ ଅନୁଷ୍ଠିତ ହୋଇଛି। ବୈଠକରେ ନିମ୍ନୋକ୍ତ ବିଷୟବସ୍ତୁ ଗୁଡ଼ିକ ଆଲୋଚନା କରାଯାଇ ସର୍ବସମ୍ମତି କ୍ରମେ ଗୃହୀତ ହୋଇଥିଲା। ପ୍ରସ୍ତାବ ନମ୍ବର 1। ସର୍ବପ୍ରଥମେ ପ୍ରଧାନ ଶିକ୍ଷୟିତ୍ରୀ ଅଭିଭାବକମାନଙ୍କୁ ଚଳିତ ଶିକ୍ଷାବର୍ଷ 2024-25ର ଚତୁର୍ଥ ଅଭିଭାବକ ଶିକ୍ଷକ ଶିକ୍ଷୟିତ୍ରୀ ବୈଠକକୁ ସ୍ୱାଗତ କରିଥିଲେ। ପ୍ରସ୍ତାବ ନମ୍ବର 2। ସମାପ୍ତି ସୂଚକ ଆକଳନ 1ର ଉପଲବ୍ଧିକୁ ଅଭିଭାବକଙ୍କ ନିକଟରେ ଉପସ୍ଥାପନ ଓ ସମାପ୍ତି ସୂଚକ ଆକଳନ 2 ବାର୍ଷିକ ପରୀକ୍ଷା 2025 ପାଇଁ ପ୍ରସ୍ତୁତିରେ ଅଭିଭାବକ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଭୂମିକା ବିଷୟରେ ବିସ୍ତୃତ ଭାବେ ଆଲୋଚନା ହେଲା। ଯେପରିକି ପରୀକ୍ଷା ସମୟରେ ଘରେ ଶାନ୍ତ ଏବଂ ପାଠପଢ଼ାରେ ଏକାଗ୍ରତା ଆସିବା ପରି ପରିବେଶ ସୃଷ୍ଟି କରିବା, ପିଲାଙ୍କୁ ସ୍ନେହ, ସହଯୋଗ ଓ ଆଶ୍ୱାସନା ଦେଇ ଆତ୍ମବିଶ୍ୱାସ ବଢ଼ାଇବା, ପିତାମାତା ହିସାବରେ ପିଲାଙ୍କ ସ୍ୱାସ୍ଥ୍ୟ ପ୍ରତି ଦୃଷ୍ଟି ଦେବା, ନିଜ ପିଲାଙ୍କୁ ଅନ୍ୟ ପିଲାଙ୍କ ସହ ତୁଳନା ନ କରିବା ଇତ୍ୟାଦି ଦିଗ ଉପରେ ପ୍ରଧାନ ଶିକ୍ଷୟିତ୍ରୀ ଆଲୋଚନା କରିଥିଲେ। ପ୍ରସ୍ତାବ ନମ୍ବର 3। ପିଲାଙ୍କୁ ପାଠପଢ଼ାରେ ଆଗେଇ ନେବା ପାଇଁ ପିତାମାତା, ଅଭିଭାବକଙ୍କ ଭୂମିକା ନିମନ୍ତେ ନିପୁଣ ଓଡ଼ିଶା ଅଭିଯାନର ପଦକ୍ଷେପ ଯଥା ଶିକ୍ଷଣ ସାମଗ୍ରୀ, ପାଠପଢ଼ାର ଢାଞ୍ଚା, ମାସିକ ମାନ ନିର୍ଦ୍ଧାରଣ, ଦୀକ୍ଷା ପୋର୍ଟାଲ, ଇ ଯାଦୁଇ ପିଟାରାର ବ୍ୟବହାର ବିଷୟରେ ଆଲୋଚନା ହେଲା। ପିଲାଙ୍କ ପାଠପଢ଼ାରେ ଆଗ୍ରହ ସୃଷ୍ଟି କରିବା ପାଇଁ ପିଲାଙ୍କ ସହ ଆଲୋଚନା କରିବା, ପଢ଼ିବା ପାଇଁ ଉତ୍ସାହିତ କରିବା, ଶିକ୍ଷଣ ସାମଗ୍ରୀ ବ୍ୟବହାରରେ ସହାୟତା କରିବା, ଗପ ଓ ଗୀତ ଶୁଣାଇବା, ସରଳ ପ୍ରଶ୍ନ ପଚାରିବା, ପିଲାର କାର୍ଯ୍ୟକୁ ପ୍ରଶଂସା କରିବା, ଶିକ୍ଷକଙ୍କ ସହ ଆଲୋଚନା କରିବା ଆଦି ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ଆଲୋଚନା କରାଗଲା। ପ୍ରସ୍ତାବ ନମ୍ବର 4। ଆଗକୁ ସମାପ୍ତି ସୂଚକ ଆକଳନ 2 ଆସୁଛି। ପରୀକ୍ଷା ସମୟରେ ପିଲାମାନେ କିପରି ଚାପମୁକ୍ତ ହେବେ ଏବଂ ଏଥି ନିମନ୍ତେ ଥିବା ଅଭିଭାବକଙ୍କ ଦାୟିତ୍ୱ ଯଥା ଧୈର୍ଯ୍ୟର ସହ ଶୁଣିବା, ଅନ୍ୟ ସହିତ ତୁଳନା ନ କରିବା, ନକାରାତ୍ମକ ମନ୍ତବ୍ୟ ନ ଦେବା, ସବୁବେଳେ ପିଲାମାନଙ୍କୁ ମୁଁ କରିପାରିବି, ମୁଁ ନିଶ୍ଚୟ ପାରିବି ଆଦି ଚିନ୍ତାଧାରାରେ ବଢ଼ାଇବା, ପିଲାଙ୍କ ସହ କିଛି ସମୟ କଟାଇବାକୁ ଚେଷ୍ଟା କରିବା ଆଦି ବିଷୟବସ୍ତୁ ଉପରେ ଆଲୋଚନା କରାଗଲା। ପ୍ରସ୍ତାବ ନମ୍ବର 6। ବିଦ୍ୟାଳୟ ବାହାରେ ଥିବା ପିଲାମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରି ଡ୍ରପ୍ ଆଉଟ୍ ହାର ହ୍ରାସ କରିବା ପାଇଁ ସରକାରଙ୍କ ପଦକ୍ଷେପ, ଯେପରିକି ବିଦ୍ୟାଳୟ ବାହାରେ ଥିବା 6ରୁ 14 ବର୍ଷର ଶିଶୁକୁ ବୟସ ଉପଯୋଗୀ ଶ୍ରେଣୀରେ ନାମ ଲେଖାଇବା, 15ରୁ 18 ବର୍ଷ ପିଲାମାନଙ୍କୁ ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ଅନୁଷ୍ଠାନ SIOSରେ ନାମ ଲେଖାଇ ମାଟ୍ରିକ ପାସ୍ କରିବା ପାଇଁ ସୁଯୋଗ ଦେବା ଆଦି ବିଷୟରେ ଅଭିଭାବକମାନଙ୍କୁ ବୁଝାଗଲା। ପ୍ରସ୍ତାବ ନମ୍ବର 7। ପରୀକ୍ଷା ପେ ଚର୍ଚ୍ଚାରେ ଷଷ୍ଠରୁ ଦ୍ୱାଦଶ ଶ୍ରେଣୀ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଅଭିଭାବକମାନଙ୍କ ପଞ୍ଜୀକରଣ ବିଷୟରେ ଆଲୋଚନା କରାଗଲା। ଏହା ପ୍ରଧାନମନ୍ତ୍ରୀଙ୍କର ପିଲାଙ୍କ ପରୀକ୍ଷା ସମ୍ବନ୍ଧୀୟ ଚାପ ହ୍ରାସ କରିବା ନିମନ୍ତେ ଏକ ଅନନ୍ୟ ଭାବ ବିନିମୟ କାର୍ଯ୍ୟକ୍ରମ। ସେ ବିଷୟରେ ଅଭିଭାବକମାନଙ୍କୁ ବୁଝାଗଲା। ପ୍ରସ୍ତାବ ନମ୍ବର 8, ଶିକ୍ଷାବର୍ଷ 2025-26 ନିମନ୍ତେ ବିଦ୍ୟାଳୟର ସମସ୍ତ ତଥ୍ୟକୁ ନେଇ ପରିଚାଳନା କମିଟି ଦ୍ୱାରା ବିଦ୍ୟାଳୟ ବିକାଶ ଯୋଜନା ପ୍ରସ୍ତୁତି ବିଷୟରେ ଆଲୋଚନା ହେଲା। ପ୍ରସ୍ତାବ ନମ୍ବର 9, ଅଭିଭାବକ ଠାରୁ ବିଦ୍ୟାଳୟ ଶିକ୍ଷାର ସର୍ବାଙ୍ଗୀନ ଉନ୍ନତି ନିମନ୍ତେ କିଛି ଗଠନମୂଳକ ପ୍ରସ୍ତାବ ଗ୍ରହଣ କରାଗଲା। ସେମାନେ ଯେଉଁ ପ୍ରସ୍ତାବ ଦେବେ, ଆପଣ 1, 2, 3 କରି ପଏଣ୍ଟ ଆଉଟ୍ କରିବେ। ସର୍ବଶେଷରେ ପ୍ରଧାନ ଶିକ୍ଷୟିତ୍ରୀ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ ପୂର୍ବକ ସଭା ସାଙ୍ଗ ଘୋଷଣା କଲେ। ଡାହାଣ ପଟେ ରହିବ ପ୍ରଧାନ ଶିକ୍ଷୟିତ୍ରୀଙ୍କ ସ୍ୱାକ୍ଷର, ବାମ ପଟେ ସଭାପତିଙ୍କ ସ୍ୱାକ୍ଷର, ଶେଷରେ ଅଭିଭାବକଙ୍କ ସ୍ୱାକ୍ଷର, ଅଭିଭାବକ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସ୍ୱାକ୍ଷର। ଏଇଭଳି ଭାବରେ ଚତୁର୍ଥ ପିଟିଏମ୍ ବୈଠକର ରେଜୁଲେସନ୍ ଲେଖିବେ। ଧନ୍ୟବାଦ।